ଗପଟିର ନାଁ ହେଉଛି ରାଜୁ ଓ ବଗିଚା। ରାଜୁର ବଗିଚା। ରାଜୁ ଟିକେ ଛୁଟି ମିଳିଲେ ତା ମାଉସୀ ଘରକୁ ବୁଲିବାକୁ ଯାଏ। ଘରକୁ ବାଡ଼ି ବାଡ଼ି ଆଡ଼କୁ ଗଲା। ସେଠି ଗୋଟେ ପଡ଼ିଆ ତାରକୁ ଦେଖିଲା। ପଡ଼ିଆରେ ମାଉସୀ ବଗିଚା ମେଞ୍ଚେ ଲଗାଇଥାଏ, ଗଛ ଲଗାଇଥାଏ। ମାଉସୀ ମାଉସୀକୁ କହିଲା, ମାଉସୀ, ଏଗୁଡ଼ା କାହାର ଇଏ? ମାଉସୀ କହିଲା, ଏ ଆମର, ଜାଣିପାରିଲୁ କି? ମାଉସୀ ତାକୁ କିଛି ଫୁଲ ତୋଳି ଦେଲା। ସେ ଫୁଲକୁ ସେ ତା ମାଆକୁ ଦେଲା। ସେ ମା ତାକୁ ଠାକୁର ପୂଜା କଲା। ସେ ସବୁଦିନ ଆସି ସେଇ ବଗିଚାରୁ ଫୁଲ ତୋଳି ନିଏ। ରାଜୁ ଖୁସିରେ, ମନ ଖୁସିରେ ସେ ଦୁଇଟା ମାଉସୀ କହିଲା, ମାଉସୀ, ମୋତେ ଦୁଇଟା ଗଛ ଦେବାକୁ। ମାଉସୀ ସେଇଠୁ ତାକୁ ଗଛ ଦେଲା। ଗଛ ଦେଲା ମାଉସୀ କତିକି ଗଛ ନେଇ ମାଆକୁ କହିଲା। ମା ତାକୁ ଗଛ ଲଗାଇଦେଲେ। ଭଉଣୀ ଆସି ସବୁବେଳେ ଫୁଲ ତୋଳିଦିଏ, ମା ରୋଷେଇ କରିଦିଏ, ଭଉଣୀ ପୂଜା କରିଦିଏ। ସଇଲା।